ଭିତରେ ଥାଉ ମୁଁ ତ ଦିଅ ସେ ତ ବାପମାନଙ୍କ ଅନୁରୋଧରେ ଗୋଟେ ଗୀତ ଗାଇଲା। ଆଜ୍ଞା, ତୁ କାହିଁକି ଉଠିଲୁ ସାରେ? କ'ଣ ହେଲା? ଇଏ ଯେତେବେଳେ ଗାଇଲା ଝିଅଟି, ଝିଅ ଆଜ୍ଞା ଝିଅଟି ଗାଇଲା, ସେ ପରା ଆମ ନୀଲୁ କ'ଣ ଆପଣ ଏଇନା କହୁଥିଲେ ଗାଧୋଇ ଆସିବ, ଗୋଟେ ଝିଅଟା ଗାଧୋଇବ ନା ଆଉ? ଆଚ୍ଛା ଆଚ୍ଛା, ହଉ ହେଲା। ଆଜ୍ଞା, ଝିଅଟି ଗାଧୋଇ ଆସିଥିଲା। ହଁ, ଗାଧୋଇ ଆସିଲା, ଝିଅକୁ ଦେଖିଲା ପରେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ଆଜ୍ଞା ସାର୍, ନମସ୍କାର। ସାର୍, ତମର କିଛି ହଉନି?